ଦଶହରାରେ ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 20 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ଲଘୁଚାପ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଲଘୁଚାପ କେତେ ଘନୀଭୂତ ହେବ, ଏହାର ପ୍ରଭାବ କେମିତି ରହିବ, ତାହା ଏବେଠୁ ଆକଳନ କରିନି ଆଇଏମ୍ଡି। ଯଦିଓ 27 ଯାଏ ଓଡ଼ିଶାରେ ଲଘୁଚାପର ପ୍ରଭାବ ରହିବ, କିନ୍ତୁ ନବମୀ, ଦଶମୀ ଅର୍ଥାତ୍ 23, 24 ତାରିଖରେ ବର୍ଷାର ପରିମାଣ କେତେ ରହିବ, ତାହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଆକଳନ କରାଯିବ। ଏପଟେ ଆଇଏମ୍ଡିର ଆକଳନକୁ ନେଇ ଚିନ୍ତାରେ ବସିଛି ବିଭିନ୍ନ ପୂଜା କମିଟି। ଗତ ବର୍ଷ ବର୍ଷାରେ କେଉଁଠି ତୋରଣ ଭାଙ୍ଗିଥିଲା ତ କେଉଁଠି ମଣ୍ଡପରେ ପାଣି ବସିଥିଲା। ହେଲେ ଏବେ ଯଦି ଅଧିକ ବର୍ଷା ହୁଏ, ଜଳବନ୍ଦୀ ସମସ୍ୟା ଟେନସନ୍ ହୋଇପାରେ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।